ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ଆସନ୍ତୁ ଦେଖିନେବା ଆଜିର କ'ଣ ନିଯୁକ୍ତି ଖବର ରହିଛି, କ'ଣ ଅପଡ଼େଟ୍ସ ରହିଛି। ଆଜି ରହିଛି ଭାଇଜାଗ୍ ଷ୍ଟିଲ୍ର ରିକ୍ରୁଟମେଣ୍ଟ ରହିଛି, କ'ଣ କ'ଣ ଡିଟେଲ୍ସ ରହିଛି ଆସନ୍ତୁ ଦେଖିନେବା। 664 ପୋଷ୍ଟ ରହିଛି ଜୁନିୟର ଟ୍ରେନିଜ୍ର, ଆମେ ଡିଟେଲ୍ସ ଦେଖିନେବା। ଯଦି ଆମେ ପୋଷ୍ଟ କଥା ହେବା ତାହେଲେ ରହିଛି ପୋଷ୍ଟ ଜୁନିୟର ଟ୍ରେନିଜ୍ ଏବଂ ନମ୍ବର ଅଫ୍ ପୋଷ୍ଟ ରହିଛି 664 ପୋଷ୍ଟ ରହିଛି। ଯଦି ଆମେ ଦରମା କଥା ହେବା ପର୍ ମନ୍ଥ 10,070 ଟଙ୍କା ମିଳିବ ଜୁନିୟର ଟ୍ରେନିଜ୍ ମାନଙ୍କୁ। ତ ପ୍ରୋସେସିଂ ଫି କ'ଣ ରହୁଛି, ପ୍ରୋସେସିଂ ଫି ମାନେ ଆପ୍ଲିକେସନ୍ ଫି ରହୁଛି 300 ଟଙ୍କା, ଯେଉଁଟା ଆମକୁ ଜେନେରାଲ୍ ଏବଂ OBC କ୍ୟାଣ୍ଡିଡେଟ୍ଙ୍କୁ ଦେବାକୁ ପଡ଼ିବ 300 ଟଙ୍କା ପ୍ଲସ୍ 18% GST। କ୍ୱାଲିଫିକେସନ୍ କ'ଣ ରହୁଛି ନା, ମେଟ୍ରିକ୍ ସହିତ ITI କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂରେ ଆମ ଯଦି ଜେନେରାଲ୍ ପିଲା ହେଇଥିବେ 60% ମାର୍କ ରଖିଥିବେ, ଯଦି SC ST PWD ପିଲା ହେଇଥିବେ ତାହେଲେ 50% ମାର୍କ ରଖିଥିବେ। ତ କେମିତି ଆମେ ଏଇଟାକୁ ଆପ୍ଲାଏ କରିବା, ତ ଏଇଟା କେବଳ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ସବମିଟ୍ କରାଯାଇପାରିବ। ତ ଭାଇଜାଗ୍ ଷ୍ଟିଲ୍ର ଅଫିସିଆଲ୍ ୱେବ୍ ଆଡ୍ରେସ୍ ଯେଉଁଟା ରହିଛି www.vizagsteel.com, ସେ ଲିଙ୍କ୍କୁ କ୍ଲିକ୍ କଲା ପରେ କ୍ୟାରିୟର ଅପସନ୍ରେ ଆମେ ଦେଖିପାରିବା। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା କ'ଣ କ'ଣ ରହିଛି ଦେଖିନେବା କି, ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ 5/9/2018, ଆଉ ଅଫ୍ ରହୁଛି ଯେଉଁଟାକି ଆପ୍ଲିକେସନ୍ଟା ଆପଣ ଆପ୍ଲାଏ କରିବାର ଶେଷ ତାରିଖ ଯେଉଁଟା ରହୁଛି 25/9/2018। ତ ଆସନ୍ତୁ ଦେଖିନେବା ଆଜି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟଟା ଦେଖିନେବା ଆମେ ଡିଟେଲ୍ସ କ'ଣ ରହିଛି। ଭାଇଜାଗ୍ ଷ୍ଟିଲ୍ର ଆମେ ଜବ୍ ଡିଟେଲ୍ସଟିକୁ ଦେଖିନେବା କ'ଣ କ'ଣ ରହିଛି। ଡାଉନଲୋଡ଼ିଂ ହେଇସାରିଲା ପରେ ଅଫିସିଆଲ ନୋଟିଫିକେସନ୍ଟିକୁ ଆମେ ଦେଖିନେବା ପୁରା। ସେମ୍ ଜିନିଷ ରହିଛି, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ଼ 664 ପୋଷ୍ଟ। ତ ଏମିତି ରହିଛି ବ୍ରାଞ୍ଚ ଅନୁସାରେ, ମେକାନିକାଲ 344 ପୋଷ୍ଟ, ଇଲେକ୍ଟ୍ରିକାଲ 203 ପୋଷ୍ଟ, ମେଟ୍ରୋଲୋଜିରେ 98 ପୋଷ୍ଟ, ଇନଷ୍ଟ୍ରୁମେସନରେ 19 ପୋଷ୍ଟ, ଏମିତି ଟୋଟାଲ 664 ପୋଷ୍ଟ ରହିଛି। ଯଦି ଆମେ ବୟସ କଥା ହେବା ତାହେଲେ ସାଧାରଣ ପିଲାଙ୍କ ପାଇଁ, ଆମ ସାଧାରଣ ବର୍ଗଙ୍କ ପିଲାଙ୍କ ପାଇଁ 27 ବର୍ଷ ରହିଛି ଏବଂ OBC ପିଲାଙ୍କ ପାଇଁ 30 ବର୍ଷ ରହିଛି ଏବଂ SC ST ଯେଉଁମାନଙ୍କ ପାଇଁ 32 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛି। ଆମେ ଯଦି ରିଲାକ୍ସେସନ୍ କଥା ହେବା ତାହେଲେ 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ମେରିଟିୟସ୍ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ତ କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିଥିଲି, ତ ନେକ୍ସଟ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖିଦେବା। ହଁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହିଛି, ହାଇଟ୍ ରହୁଛି ମାନେ ଆମର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ପୁଅମାନଙ୍କ ପାଇଁ 150 ସେଣ୍ଟିମିଟର ଏବଂ ଝିଅମାନଙ୍କ ପାଇଁ 143 ସେଣ୍ଟିମିଟର। ୱେଟ୍ ସେହିଭଳି ପୁଅମାନଙ୍କ ପାଇଁ 45 କେଜି ଏବଂ ଝିଅମାନଙ୍କ ପାଇଁ 35 କେଜି, ଗୋଟେ ମାନ ନିର୍ଦ୍ଧାରଣ କରାଯାଇଛି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର। ଚେଷ୍ଟ ସେହିଭଳି 75 ସେମି ଅନଏକ୍ସପେଣ୍ଡେଡ଼ ଏବଂ ଏକ୍ସପେଣ୍ଡେଡ଼ 80 ସେଣ୍ଟିମିଟର, ଏହିଭଳି ଭାବେ ରହିଛି। ଆପ୍ଲିକେସନ୍ ଫି ତ ମୁଁ କହିସାରିଛି ଆପଣଙ୍କୁ ଅଲରେଡ଼ି। ତ ଆମେ ଏହିଭଳି ଭାବେ ଅନଲାଇନ୍ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିବା। ବନ୍ଧୁ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।